ଆମେରିକୀୟ ଇଣ୍ଟରନେଟ୍ କମ୍ପାନୀ ଗୁଗୁଲକୁ କାଟି ବିଶ୍ୱରେ ନମ୍ବର ୱାନ୍ ସ୍ଥାନରେ ପହଞ୍ଚିଛି ଚୀନର କ୍ଷୁଦ୍ର ଭିଡ଼ିଓ ଆପ୍ ଟିକ୍ଟକ୍। 2021ରେ ବିଶ୍ୱର ସର୍ବାଧିକ ଲୋକ ଟିକ୍ଟକ୍କୁ ଦେଖିଛନ୍ତି, ଫଳରେ ଏହା ବିଶ୍ୱର ସବୁଠାରୁ ଲୋକପ୍ରିୟ ଇଣ୍ଟରନେଟ୍ ସାଇଟ୍ରେ ପରିଣତ ହୋଇଛି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଆଇଟି ସିକ୍ୟୁରିଟି କମ୍ପାନୀ କ୍ଲାଉଡ୍ ଫ୍ଲେୟାର ରିପୋର୍ଟ ଅନୁସାରେ 2021ର ଫେବୃଆରୀ, ମାର୍ଚ୍ଚ ଓ ଜୁନ୍ ମାସରେ ଗୁଗୁଲ ତୁଳନାରେ ଅଧିକ ଲୋକ ଟିକ୍ଟକ୍ ସାଇଟ୍ ଭିଜିଟ୍ କରିଥିଲେ। ସେପରି ଗତ ଅଗଷ୍ଟଠାରୁ କ୍ରମାଗତ ଭାବେ ଟିକ୍ଟକ୍ ନମ୍ବର ୱାନ୍ ସ୍ଥାନରେ ରହିଛି। କୃଷି ଆଇନ ବିରୋଧରେ ସଂଘର୍ଷ କରି ସଫଳତା ହାସଲ କରିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ବଡ଼ ଘୋଷଣା କରାଯାଇଛି। 32ଟି ଚାଷୀ ସଂଗଠନକୁ ନେଇ ଗଠିତ ଏହି ମୋର୍ଚ୍ଚା ନିଜର ହକ୍ ପାଇଁ ପଞ୍ଜାବ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ମୋର୍ଚ୍ଚା ସବୁ ଚର୍ଚ୍ଚାରେ ପୁନଶ୍ଚେତ ଟାଣିଛି। ପଞ୍ଜାବରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନରେ ସଂଯୁକ୍ତ କିଷାନ ମୋର୍ଚ୍ଚା କୌଣସି ପ୍ରକାରର ଲଢ଼େଇ କରିବ ନାହିଁ। ସେହିପରି କୌଣସି ବ୍ୟକ୍ତି କିମ୍ବା ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା କିମ୍ବା ଏହା ଅଧୀନରେ ଥିବା 32ଟି ସଂଗଠନର ନାମକୁ ନିଜ ପ୍ରଚାର ବେଳେ ବ୍ୟବହାର କରିପାରିବେ ନାହିଁ। ଆଜି ହେଉଛି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜନ୍ମତିଥି। ଏହି ଅବସରରେ ଆଜିର ଦିନକୁ ବିଜେପି ପକ୍ଷରୁ ସୁଶାସନ ଦିବସ ରୂପେ ସାରା ଭାରତବର୍ଷରେ ପାଳନ କରାଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଦ୍ୱାରା ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପାର୍ଟି ଅଫିସରେ 5 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଛି ବାଜପେୟୀଙ୍କ ସ୍ମୃତିଚାରଣ। ଏହି ଅବସରରେ ଗତକାଲି ଗଞ୍ଜାମ ଜିଲ୍ଲାର ଆଦିତ୍ୟ ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ଏହି ସଭାରେ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ମଧୁସୂଦନ ସାହୁଙ୍କ ସମେତ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ରହିଥିଲେ। କପିଳାସ ପୀଠରେ ଲାଗିଲା 184 ଧାରା, ଅମେରିକନ ପାଇଁ ରାଜ୍ୟରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। 25ରୁ ଆସନ୍ତା 2 ତାରିଖ ଯାଏଁ ଢେଙ୍କାନାଳ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳରେ ପିକ୍ନିକ୍ ଓ ସାଧାରଣ ଦର୍ଶନ ବନ୍ଦ ରହିଛି। ଏହି ପରିପ୍ରେକ୍ଷୀରେ କପିଳାସ ଓ ମହିକାତି ସମେତ 29ଟି ସ୍ଥାନରେ 184 ଧାରା ଜାରି କରାଯାଇଛି। ଖ୍ରୀଷ୍ଟମାସ ନୂଆ ବର୍ଷକୁ ଦୃଷ୍ଟିରେ ରଖି ଭିଡ଼କୁ ଏଡ଼ାଇବାକୁ ଏଭଳି କଟକଣା ଜାରି କରାଯାଇଛି। ଖ୍ରୀଷ୍ଟମାସ ଓ ନୂଆ ବର୍ଷ ସେଲିବ୍ରେସନ୍ ଉପରେ ରାଜ୍ୟ ସରକାର ରୋକ ଲଗାଇଛନ୍ତି। ଡିସେମ୍ବର 25, 31 ଓ ଜାନୁଆରୀ 1, 2 ତାରିଖରେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। କୋଭିଡ୍ ସଂକ୍ରମଣ ଆଶଙ୍କାରେ ଏଭଳି କଡ଼ା କଟକଣା ଜାରି କରାଯାଇଛି। ପଞ୍ଚାୟତ ପ୍ରାର୍ଥୀ ବି ଦେବେ ସତ୍ୟପାଠ। ପ୍ରାର୍ଥୀ ସତ୍ୟପାଠ ଜରିଆରେ ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ଦେବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଭୁଲ ତଥ୍ୟ ଦେଲେ ପ୍ରାର୍ଥୀଙ୍କୁ 6 ମାସ ଯାଏଁ ଜେଲ୍ ଏବଂ ଜରିମାନା ରହିବ। ଏହି ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ଆଜି ପ୍ରକାଶ କରିଛି ରାଜ୍ୟ ଆଇନ ବିଭାଗ। କଟକର ପୁଣି ନକଲି ଜର୍ଦ୍ଦା ଜବତ। କଟକ ଉପକଣ୍ଠ ଦାଢ଼ା ପାଟନାରୁ 2.50 କ୍ୱିଣ୍ଟାଲ ନକଲି ଜର୍ଦ୍ଦା ଜବତ ହୋଇଛି। ଜବତ ହୋଇଥିବା ଜର୍ଦ୍ଦାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। କଟକ ପୋଲିସ ସହାୟତାରେ କ୍ରାଇମ୍ ବ୍ରାଞ୍ଚ STF ଏହି ନକଲି ଜର୍ଦ୍ଦା ଜବତ କରିଛି। ଏହାସହ ବେଆଇନ ଜର୍ଦ୍ଦା କାରବାର ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ବାରଙ୍ଗ ଷ୍ଟେସନ ବଜାରରେ ଥିବା ଏକ ଜର୍ଦ୍ଦା ଦୋକାନରେ ବିପୁଳ ପରିମାଣରେ ବେଆଇନ ଗୁଟଖା ବିକ୍ରି ହେଉଥିବା ଖବର ମିଳିବା ପରେ ଏହି ଚଢ଼ାଉ କରାଯାଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ କଟକ ଜିଲ୍ଲା ବାରଙ୍ଗ ଦାହାପାଟନାର ନିବାସ ସାହୁ। ତେବେ ଏହି ନକଲି ଜର୍ଦ୍ଦା କାରବାରରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ତଦନ୍ତ କରୁଛି STF। କୋରାପୁଟ ସହର ବନଭାରତୀ କଲୋନୀରେ ଯୁବକଙ୍କୁ ହତ୍ୟା। ସନ୍ନ୍ୟାସୀ ପୂଜାରୀ ନାମକ ଜଣେ 35 ବର୍ଷୀୟ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୋରାପୁଟ ସହର ପରିଜା ସାହିର ସନ୍ନ୍ୟାସୀ ପୂଜାରୀ କୋରାପୁଟରେ କୁଲି କାମ କରନ୍ତି। ସେ 24 ତାରିଖ ରାତିରେ ବନଭାରତୀ କଲୋନୀରେ ଥିବା ନିଜ ଶାଳି ଘରକୁ ଯାଇଥିଲେ। ଘରେ ଶାଳି ନଥିବାରୁ ଫେରୁଥିବା ବେଳେ ନାଗରାଜୁ ଓ ତାଙ୍କ ସ୍ତ୍ରୀ ରତ୍ନାଙ୍କ ସହ ସନ୍ନ୍ୟାସୀଙ୍କ ଝଗଡ଼ା ହୋଇଥିଲା। ସେମାନେ ସନ୍ନ୍ୟାସୀଙ୍କ ଉପରକୁ ଆକ୍ରମଣ କରି ବନଭାରତୀ ରାସ୍ତାରେ ଫିଙ୍ଗି ଚାଲିଯାଇଥିଲେ। ପୋଲିସ ଶନିବାର ସକାଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅତିରିକ୍ତ SP ଉତ୍କଳ କେଶରୀ ଦାସଙ୍କ ନେତୃତ୍ୱରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଏ ଘଟଣାରେ ମୁଖ୍ୟ 2 ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ପାଲଲହଡ଼ା ଥାନା ଅନ୍ତର୍ଗତ ପେଚାମୁଣ୍ଡି ପଞ୍ଚାୟତର ଜୋକପାଣି ଗ୍ରାମ୍ୟ ଜଙ୍ଗଲ ଭିତରେ ଆଜି ଗ୍ରାମର କିଛି ଲୋକ ଏକ ଦନ୍ତା ହାତୀର ଗଳିତ ଶବ ପଡ଼ିଥିବାର ଦେଖିଥିଲେ। ଏହାପରେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ଖବର ପାଇ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ହାତୀର ଶବକୁ ଜବତ କରି ଦେବଗଡ଼ DF ଉପସ୍ଥିତିରେ ଶବଟି ବ୍ୟବଚ୍ଛେଦ କରାଇବାର କାର୍ଯ୍ୟକ୍ରମ ରହିଥିବା ବେଳେ ଘଟଣା ଘଟିବାର ଦୀର୍ଘ ସମୟ ଯାଏଁ ବି ମହାଭାଗଙ୍କ ଦେଖା ନ ମିଳିଥିବାରୁ ଶବଟି ବ୍ୟବଚ୍ଛେଦ ହୋଇପାରିନଥିବା ଜଣାପଡ଼ିଛି। ହାତୀର ବୟସ ପାଖାପାଖି 12ରୁ 15 ବର୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ମୃତ ସଠିକ କାରଣ ସମ୍ପର୍କରେ ସୂଚନା ମିଳିପାରି ନାହିଁ।
ଚାନ୍ଦୋଳ ବଜାରରୁ ବାରମ୍ବାର ଚୋରି ଓ ପୁଲିସର ଅପାରଗତା ପ୍ରତିବାଦରେ ଚାନ୍ଦୋଳ ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କମିଟିର କର୍ମକର୍ତ୍ତାମାନେ ଖରିଦାସାହି ଛକରୁ ଏକ ଶୋଭାଯାତ୍ରାରେ ଯାଇ ଚାନ୍ଦୋଳ ଫାଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାତ୍ରିକାଳୀନ ପେଟ୍ରୋଲିଂ ସହ ସାପ୍ତାହିକ ହାଟର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ କମିଟି ଦାବି କରିଛନ୍ତି। ଘଟଣାସ୍ଥଳରେ ଏସ୍ପି ମଦରକର ସମ୍ବିତ ସମ୍ପଦ, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ସଦର ଥାନା ଅଧିକାରୀ ପବିତ୍ର ମହାରଣା, ଡେରାବିସ୍ ଆଡିସନାଲ ତହସିଲଦାର ପ୍ରମୋଦ ମହାନ୍ତି ବିକ୍ଷୋଭକାରୀଙ୍କ ସମସ୍ୟା ଓ ସମାଧାନ ନେଇ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଘଟଣାକୁ ଗୁରୁତର ସହିତ ନେଇ ସମାଧାନ ଓ ପୋଲିସ ଡ୍ୟୁଟିକୁ କଡ଼ାକଡ଼ି କରିବା ସହ ଉପସ୍ଥାପନ ହୋଇଥିବା ସମସ୍ତ ଦାବିଗୁଡ଼ିକ ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦିଆଯାଇଛି। ବଜାର କମିଟିର ସଭାପତି ଶିବାଶିଷ ମହାନ୍ତି, ସମ୍ପାଦକ ପ୍ରଶାନ୍ତ ସାହୁ, କୋଷାଧ୍ୟକ୍ଷ ବିଶ୍ୱମୋହନ ଦାସ, ମିହିର ସାମଲ, ଦେବାଶିଷ ବେହେରା ଓ ଅନେକ ବ୍ୟବସାୟୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟିକା ଲତିକା ପ୍ରଧାନ। ଶୁକ୍ରବାର ଅପରାହ୍ନରେ ଏହି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ପ୍ରାୟ 6 କୋଟି ଅଟକଳ ବ୍ୟୟରେ ତିଆରି ହେବ ଷ୍ଟାଡିୟମ। ଏହି ଅବସରରେ ଜିଲ୍ଲା ବିଜେଡି ଉପସଭାପତି ମନୋରଞ୍ଜନ ମହାପାତ୍ର, ରସଲ ଦାସ, ରାଜେନ୍ଦ୍ର ଖଟେଇ, ବିକ୍ରାନ୍ତ ସାହୁ, ପୂର୍ତ୍ତି ବିଭାଗ ଉପନିର୍ବାହୀ ଯନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା।